ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତ 57 ନମ୍ବର ଜାତୀୟ ରାଜପଥ ଅବରୋଧ ତା 29 ନଭେମ୍ବର 2022 ରିଖ ସମ୍ବିଧାନ ସୁରକ୍ଷା ଦାବିରେ ଭାରତ ବନ୍ଦ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଚାଲନ୍ତୁ, ସେ ସମ୍ପର୍କରେ ପଚାରି ବୁଝିବା। ବର୍ତ୍ତମାନ ସମ୍ବିଧାନ ସୁରକ୍ଷା ଦାବିରେ ଯେଉଁ ଭାରତ ବନ୍ଦ ଆନ୍ଦୋଳନ ଆପଣ କରିଛନ୍ତି, କ'ଣ କ'ଣ ଦଫାକୁ ନେଇକରି ଆପଣ କରିଛନ୍ତି, ସେ ସମ୍ପର୍କରେ କିଛି ଉପସ୍ଥାପନ କରିବେ? ହଉ, ଆମର ଯେଉଁ ଆଜି ଭାରତ ବନ୍ଦ କରାହେଇଛି ଯେ ସମ୍ବିଧାନର ସୁରକ୍ଷା ଦାବିରେ ଆମେ ଭାରତ ବନ୍ଦ କରିଛୁ ଯେ ଆଜି ଭାରତବର୍ଷର ଯେତେ ସବୁ ସରକାରୀ କଳ ଶାସନ କରି ଆସିଛନ୍ତି ଭାରତ ସ୍ୱାଧୀନତା ପରବର୍ତ୍ତୀ ମୁହୂର୍ତ୍ତରେ, ସେମାନେ ଭାରତବର୍ଷର ସମ୍ବିଧାନ ନୀତି ଆଧାରରେ ଲୋକଙ୍କୁ ଶାସନ ଦିଅନ୍ତି ନାହିଁ। ସେମାନେ ମନୁବାଦର ଶାସନ ଆଧାରରେ ଲୋକଙ୍କୁ ନ୍ୟାୟ ଦିଅନ୍ତି। ତେଣୁ ଯାହାରି ଫଳରେ ଭାରତବର୍ଷର ବହୁଜନ 97 ଭାଗ ଲୋକ ଆଜି ଆଦିବାସୀ, ଦଳିତ, ଓବିସି ମାନେ ଏଇ ମନୁବାଦୀ ଶାସନରେ ଜର୍ଜରିତ ହେଇକରି ତାଙ୍କର ଜୀବନ ଜୀବିକା ହରାଇ ବସିଛନ୍ତି। ସେମାନଙ୍କର ବଞ୍ଚିବା ଅଧୋପତନ ଘଟିଯାଇଛି। ଶିକ୍ଷା, ଦୀକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଜୀବନ ବଞ୍ଚିବାର ଏ ଅନେକ ଦୁର୍ବିଷହ ହୋଇପାରିଛି ପାରିଛି। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ସମ୍ବିଧାନକୁ ଦିନକୁ ଦିନ ସଂକୁଚିତ କରିକିରି ଆଦିବାସୀର ଅଧିକାର, ଦଳିତମାନଙ୍କର ଅଧିକାର, ଆମର ଓବିସି ମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଆଦିବାସୀମାନଙ୍କୁ, ଓବିସି ମାନଙ୍କୁ ଜାତି ଆଧାରରେ ଜନଗଣନା କରାଗଲା ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ନିଜର ଜାତିର ପରିଚୟ ଦେଇପାରୁନାହାନ୍ତି। ଇଏ ହେଉଛି ଆମର ଯେଉଁ ଦାବି ଗୁଡ଼ିକ। ଆମେ ସମ୍ବିଧାନ ବଞ୍ଚିଲେ ଆମେ ବଞ୍ଚିବା। ଏଇ ଯେଉଁ ଆମର ବେଦ ବଞ୍ଚିଲେ ଆମେ ବଞ୍ଚିବା ନାହିଁ। ଆମର ସମ୍ବିଧାନ ଆମକୁ ମଣିଷକୁ ବଞ୍ଚାଇ ରଖିବ, ଆମକୁ ବଞ୍ଚାଇବ ଯାହା ଲେଖା ହେଇଛି ତାର ଆଇନ ଆଧାରରେ। ତେଣୁ ଆମକୁ ଯେଉଁ ମନୁବାଦୀମାନେ ଆମର ଷଡ଼ଯନ୍ତ୍ର କରିକିରି ଆଜି ମନୁଶାସନ ଚଲାଇବେ, ସମ୍ବିଧାନକୁ ଉଚ୍ଛେଦ କରିବାର ଷଡ଼ଯନ୍ତ୍ର ଚାଲିଛି, ତାକୁ ବିରୋଧ କରିକିରି ଆଜି ଆମର ରାସ୍ତାରୋକ ଆନ୍ଦୋଳନ ଏଠି କରାଯାଇଥିଲା ବା ବର୍ତ୍ତମାନ ରାସ୍ତାର ଅବରୋଧ ଚାଲିଛି। Thank you.